ସୁପ୍ରଭାତମ ପିଲାମାନେ, ଆଜିର ଏଇ ଗଣିତ କାଳାଂଶକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏଇ ଗଣିତ କାଳାଂଶରେ ଆମେମାନେ ଅଭ୍ୟାସ କାର୍ଯ୍ୟ 4ର କିଛି ପ୍ରଶ୍ନର ଉତ୍ତରକୁ ଆମେ ଅଭ୍ୟାସ କରିବା। ଚାଲ ଆରମ୍ଭ କରିବା ତାହେଲେ। ପିଲାମାନେ, ୟା ଆଗରୁ ଆମେମାନେ କ'ଣ କ'ଣ କରିଥିଲେ ନା, ପୂର୍ବପର ସଂଖ୍ୟା, ଅକ୍ଷରରେ ଲେଖ, ସ୍ଥାନୀୟ ମାନ, ବିସ୍ତାରିତ କର, ଉର୍ଦ୍ଧ୍ୱ ଅର୍ଦ୍ଧକ୍ରମ, ବାମ ପଡ଼ୋଶୀ ଡାହାଣ ପଡ଼ୋଶୀ, କ୍ରମରେ ସଜାଇ ଲେଖ, ଅବରୋହ ଆରୋହ କରିଥିଲେ। ଆଜି ଆମେମାନେ କିଛି ଅନ୍ୟଟା ପଢ଼ିବା। ଯେମିତିକି ମୁଁ ତୁମମାନଙ୍କ ପାଇଁ ଏଠି ପ୍ରଶ୍ନ ଲେଖିଛି, ସେ ପ୍ରଶ୍ନକୁ ଭଲ ଭାବରେ ଦେଖିବ, ବୁଝିବ, କାରଣ ଏଇଭଳି ପ୍ରଶ୍ନ ତୁମର ଆସିଥାଏ ପରୀକ୍ଷାରେ। ଠିକ୍ ଅଛି? ଏବେ ଦେଖ ପିଲାମାନେ, ଏଇଠି ମୁଁ ଗୋଟିଏ ପ୍ରଶ୍ନ ଲେଖିଛି। 312ରୁ 318 ପର୍ଯ୍ୟନ୍ତ ଡ୍ୟାସ୍ଟି ସଂଖ୍ୟା ଅଛି। କ'ଣ ଦେଇଛି? 12ରୁ, 312ରୁ 318। ଆଉ କ'ଣ ଦେଇଛି ମଝିରେ? ପର୍ଯ୍ୟନ୍ତ ଦେଇଛି। ଏଇ ଜିନିଷଟାକୁ ମନେ ରଖିଥାଅ, ପର୍ଯ୍ୟନ୍ତ। ଯଦି ପର୍ଯ୍ୟନ୍ତ ଦେଇଥିବ ପ୍ରଶ୍ନରେ, ଯେଉଁ ଦୁଇଟି ସଂଖ୍ୟା ଦେଇଥିବ ସେ ଦୁଇଟି ସଂଖ୍ୟାକୁ ପ୍ରଥମେ ବିୟୋଗ କରିବ। କିନ୍ତୁ କାହାଠୁ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବ। ଦେଖ, ଯେମିତି ମୁଁ ଏଠି କରିଛି। ହେଲା, 318 ବିୟୋଗ 312। ବିୟୋଗ କଲେ କେତେ ହେଲା? ବିୟୋଗ ଫଳ 6 ହେଲା। ଯେଉଁଥିରେ ପର୍ଯ୍ୟନ୍ତ କହିଛି, ପର୍ଯ୍ୟନ୍ତ କହିଥିଲେ କ'ଣ ନା ଯେଉଁ ଉତ୍ତରଟି ବାହାରିବ ସେଇ ଉତ୍ତରର ତାଥିରେ 1 ଯୋଗ କରିବା ବା ସେଇ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଲେଖିବା। ହେଲା, ହେଲେ 6 ବାହାରିଲା। 6ରେ 1 ଯୋଗ କଲେ କେତେ ହେବ? 7 ହେବ। ଅର୍ଥାତ୍ 312ରୁ 318 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 7ଟି। ଦେଖ, ହାତରେ ଗଣିକିନା ଦେଖିଲ ନିଜେ। ପର୍ଯ୍ୟନ୍ତ ମାନେ କ'ଣ? 312କୁ ବି ଗଣିବାର ଅଛି। 312, 313, 314, 315, 316, 317, 318। କେତୋଟି ହେଲା? 7ଟି। ଠିକ୍ ଅଛି, ଏଇଟା ହେଲା ପର୍ଯ୍ୟନ୍ତ। ଠିକ୍ ସେଇଭଳି ଆଉ ଗୋଟିଏ ପ୍ରଶ୍ନ ଲେଖିଛି ଦେଖ, 315ରୁ 319 ମଧ୍ୟରେ। ସେଇଠି କ'ଣ ଦେଇଥିଲି? ପର୍ଯ୍ୟନ୍ତ। ଏଇଠି କ'ଣ ଦେଲି? ମଧ୍ୟରେ ଡ୍ୟାସ୍ଟି ସଂଖ୍ୟା। ମଧ୍ୟରେ ମାନେ ମଝିରେ, ମାନେ 315 ଆଉ 319କୁ ଆମକୁ ଏଠି ଗଣିବାର ନାହିଁ। ହେଲା, ସେମିତି ସେଇ ସମାନ ଧାରା, କେବଳ ଏଇଠି ଗୋଟେ ଜିନିଷ ଅଲଗା ହେବ। ଯେଉଁଟା ଆମେ ଯୋଗ 1 କରୁଥିଲେ, ଏଇଠି ଆମେ କ'ଣ କରିବା? ବିୟୋଗ 1। ହେଲା, 319ରୁ 315କୁ ପ୍ରଥମେ ବିୟୋଗ କରିବା। ବିୟୋଗ କଲେ କେତେ ହେବ ଦେଖିଲ। 319ରୁ 315କୁ ବିୟୋଗ କରିବା। ବିୟୋଗ କଲେ କେତେ ହେଲା? ବିୟୋଗ 4। ତାଥିରେ କ'ଣ କରିବା? 1 ବିୟୋଗ କରିବା ବା ସେଇ ସଂଖ୍ୟାରେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟ ଲେଖିପାରିବା। ହେଲେ ଉତ୍ତର କେତେ ହେଲା? 3 ହେଲା। ହେଲେ ଆମେ ଏଠି କ'ଣ ଜାଣିଲେ କହିଲ? ଯଦି ଦୁଇଟି ସଂଖ୍ୟାର ଯଦି ପର୍ଯ୍ୟନ୍ତ କହିଥିବ, ଦୁଇଟି ସଂଖ୍ୟାର ମଧ୍ୟରେ ଯଦି ପର୍ଯ୍ୟନ୍ତର କେତୋଟି ସଂଖ୍ୟା କହିଥିବ, ତାହେଲେ ବିୟୋଗ କରିବା, ବିୟୋଗ ଫଳରେ 1 ଯୋଗ କରିବା। ହେଲା, ଆଉ ଯଦି ଦୁଇଟି ସଂଖ୍ୟାର ମଧ୍ୟର ମଧ୍ୟବର୍ତ୍ତୀ ସଂଖ୍ୟା ପଚାରିଥିବ କେତୋଟି ସଂଖ୍ୟା ଅଛି କହିକିନା, ତାହେଲେ ସେଇ ସଂଖ୍ୟାରେ ଆମେ ବିୟୋଗ କରିବା। ବିୟୋଗ କରିନା ବିୟୋଗ ଫଳ 1 ବାହାର କରିବା ଏବଂ ଯାହା ଉତ୍ତର ହେବ ସେଇଟା ହେଉଛି ଆମର ଉତ୍ତର। ବୁଝିପାରିଲ କି ନାହିଁ? ଏଇଭଳି ପ୍ରଶ୍ନ ପରୀକ୍ଷାରେ ପଡ଼େ। ରେଖାଙ୍କିତ ପଦକୁ ବଦଳାଇ ଲେଖ, ହେଲା, ଶୂନ୍ୟସ୍ଥାନ ପୂରଣ କର ବା ଉତ୍ତର ଦିଅ, ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସି। ଏଇଟାର ଅଭ୍ୟାସ ନିଶ୍ଚିନ୍ତ ଭାବରେ ତୁମେମାନେ ଘରେ କରିବ। ହେଲା, ଠିକ୍ ଅଛି। ଏବେ ତୁମମାନଙ୍କ ପାଇଁ ମୁଁ କିଛି ପ୍ରଶ୍ନ ଦେବି। ବହିର ଗୋଟେ ପ୍ରଶ୍ନ ଅଛି, ସେଥିରେ ସେଇ ବହିର ପ୍ରଶ୍ନକୁ ତୁମମାନଙ୍କୁ ଦେବି, ତୁମେମାନେ ଖାତାରେ କରିବ। ହେଲା, ଠିକ୍ ଅଛି, thank you.